ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଶୁଭ ସକାଳର ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ବହୁତ ବହୁତ। ଚାଲନ୍ତୁ, ଏବେ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ମୁଁ ଏବେ ସକାଳୁ ଉଠି ପଡ଼ି ମୋ ନିଜ କାମରେ ମୁଁ ଲାଗି ପଡ଼ିଲି। ମୁଁ ଏବେ ପ୍ରଥମେ ଦାଣ୍ଡ ଦ୍ୱାର ଓଳେଇ ତାକୁ ଧୁଆଧୋଇ କରିଦେଲି। ତାପରେ ଯାଇ ଦେଖିବା, ଜଲ୍ଦି ଜଲ୍ଦି କାମ ଛିଡ଼େଇଲେ ପିଲାମାନେ ସ୍କୁଲ ଯିବେ। ଦେଖନ୍ତୁ, ମୁଁ ଏବେ ଦାଣ୍ଡ ଦ୍ୱାର ଏଠି ମୋର ଧୁଆ ଧୋଇ ପ୍ରାୟ ସରି ଆସିଲାଣି ସବୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପ୍ରାୟ ଦାଣ୍ଡ ଦୁଆର ସବୁ ଧୁଆ ଧୋଇ ପ୍ରାୟ ସରିଗଲାଣି। ମୁଁ ସବୁବେଳେ ସକାଳୁ ଉଠିଲେ ଆମର ଦାଣ୍ଡ ଦୁଆର ଧୁଆ ହୁଏ। ଆପଣମାନେ ଯଦି କିଏ ନ ଧୋଉଥିବେ, ସବୁବେଳେ ଦାଣ୍ଡ ଦୁଆରେ ସକାଳୁ ଉଠି ପାଣି ଢାଳନ୍ତୁ, ବହୁତ ଭଲ କାମ ହେଇଥାଏ। ବର୍ତ୍ତମାନ ମୋର ଧୁଆ ଧୋଇ ସରିଗଲା। ମୁଁ ଗେଟ୍ ଫେଟ୍ ପକେଇ ଘର ଭିତରକୁ ଆସିଲି, କାହିଁକିନା ମାଙ୍କଡ଼ ପଶିଯିବ ଗେଟ୍ ଖୋଲା ରଖିଲେ। ମଣିଷଙ୍କୁ ଯେତିକି ଭୟ ନାହିଁ, ଏଠି ମାଙ୍କଡ଼ଙ୍କୁ ସେତିକି ଭୟ, କାରଣ ମାଙ୍କଡ଼ ଘରେ ବସି ସବୁ ଜିନିଷ ଖାଇଯାଉଛନ୍ତି। ମୁଁ ଏବେ ସେପଟ ଓଳିଆ ପୋଳିଆ ସାରିକି ଏପଟ ଘର ଭିତରକୁ ଆସିଲି। ଓଳିଆ ପୋଳିଆ ସାରିଲି, ତାପରେ ଉଠେଇକି ମୋ ପୁଅକୁ ଆଣିକି ବ୍ରସ୍ କରିବା ସହିତ ମୁଁ ବି ତା ସହିତ ବ୍ରସ୍ କଲି। ମୋ ପୁଅ ଏଠି ଖାଲି ଥେଇ ଥେଇ ନାଚୁଛି, ବ୍ରସ୍ କରିବିନି, ବ୍ରସ୍ କରିବିନି, କାରଣ ସ୍କୁଲ ହୋମୱାର୍କ କରିନି। ମୁଁ ସେଥିପାଇଁ ତାକୁ ତରବର କରିକି ଉଠେଇକି କହୁଛି, ସ୍କୁଲ ହୋମୱାର୍କ କରିବ। ଦେଖନ୍ତୁ, ମୋ ହାତରୁ ନିଜେ ବ୍ରସ୍ ଛଡ଼େଇକି ନେଇ କେମିତି ବାଗରେ ବ୍ରସ୍ କରୁଛି। ମୁଁ ଏ ବ୍ରସ୍ କରିସାରିକି ଆସିଲି ତା ପାଇଁ ଖାଇବା ନେଇକି। ଯେ ସକାଳୁ ଉଠି ଆଜି ମୁଣ୍ଡଟା କାଇଁ ବିନ୍ଧା ଆଉ ସେଥିପାଇଁ ଭଲ ଲାଗୁନି। ତାକୁ ଆଗ ଏଠି ଖାଇବାକୁ ଦେଇ ସାରିଲା ପରେ ଝିଅ ଆସିଲା। ତା ସିଏ ବି ସ୍କୁଲ ଯିବ, ସେଥିପାଇଁ ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ସେ ସେଥିପାଇଁ ଟିକେ ଲେଟ୍ରେ ଉଠିଲା। କହିଲା, ମାମା, କ'ଣ ନେବି ଖାଇବା ପାଇଁ? ସିଏ ସବୁବେଳେ ବିସ୍କୁଟ କି କେକ୍ ନେଇକି ଯାଏ। ଦେଇକି ଆସିସାରିଲା ପରେ ଝିଅ କହିଲା, ସବୁବେଳେ ବିସ୍କୁଟ କି କେକ୍ ନେଇକି ଯାଏ, କିନ୍ତୁ ମୁଁ ଆଜି ଗଜାମୁଗ କରିଛି ବୋଲି ସେ ଜାଣିନି। ମୁଁ ଯେତେବେଳେ କହିଲି, ଝିଅ, ଗଜାମୁଗ ହେଇଛି, ସେ ବହୁତ ଖୁସି ହେଇଗଲା। ମୁଁ ତାକୁ ବର୍ତ୍ତମାନ ଏଠି ଗଜାମୁଗ, ନଡ଼ିଆ ଆଉ ଚିନି, କଦଳୀ ଦେଖୁଥିବେ, ତାକୁ ଦେଇଦେଲି। ତାର ସେ ସ୍କୁଲରେ ତାର ସେ ଚକଟିକି ଖାଇବ। ମୁଁ ସକାଳୁ କିଛି ଟିଫିନ୍ ତାଙ୍କୁ ତିଆରି କରିକି ଦେଇପାରେନି। ବିସ୍କୁଟ କି କେକ୍ କ'ଣ ଦେଇଦିଏ କି ପଇସା ଦେଇଦିଏ, ସେ ସେଠୁ ଟିଫିନ୍ କିଣିକି ଖାଇଦିଏ। କିନ୍ତୁ ମୁଁ କି ଦେଇ ଆଜି କିନ୍ତୁ ଗଜାମୁଗ କରିଛି ବୋଲି ସେ ବହୁତ ଖୁସି ହେଇଗଲା। କହିଲା, ମାମା, ମୋତେ ଗଜାମୁଗ ଦିଅ, ମୁଁ ନେଇକି ଯିବି। କିନ୍ତୁ ମୋ ପୁଅ କିନ୍ତୁ ଖାଇବାର ନାହିଁ। ମୋ ପୁଅ କହିଲା, ମୁଁ ଆକୁ ଖାଇବିନି। ସିଏ କିନ୍ତୁ ଖାଲି ବିସ୍କୁଟ ଖାଇକି ରହିଲା। ସିଏକୁ ଏସବୁ ଜିନିଷ ଭଲ ନାହିଁ। ମୁଁ ଏବେ ତା'ର ଟିଫିନ୍ ରେଡ଼ି କରିସାରିଲା ପରେ ତାପରେ ପୁଅକୁ ସ୍କୁଲ ବାହାର କରିବି। ତାକୁ ଖାଇବା ପିଇବାକୁ ଦେଇ ସେପଟେ ବସେଇଛି। ସେ ତାକୁ ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ବାହାର କରି, ଦେଖନ୍ତୁ, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରିଲାଣି, ବାହାର କରିସାରିଲାଣି। ସେ ତା'ର ହୋମୱାର୍କ ଥିଲା, ସେ କରିନି, ସେଥିପାଇଁ ଟିକେ ଲେଟ୍ ହେଇଗଲା ବାହାର କରିଲା ସବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପୁଅକୁ ରେଡ଼ି କରିସାରିଲିଣି। ଝିଅ ଆମର ବାହାରି ପଡ଼ିଲେ ତାକୁ ଛାଡ଼ିବା ପାଇଁ। ତାକୁ ଛାଡ଼ିକି ମୁଁ ଦାଣ୍ଡ ଦ୍ୱାରେ ଆସିକି ସେପଟ ରୁମ୍ ସବୁ ଏଣେ ତେଣେ ହେଇକି ପଡ଼ିଛି, ତାକୁ ପୁଣି ସାଇଜ୍ କରିବି। ତାକୁ ଜଲ୍ଦି ଛାଡ଼ିଦେଲେ, ଅଲରେଡ଼ି ଲେଟ୍ ହେଇଗଲାଣି ସ୍କୁଲ ଯିବା ପାଇଁ, କାରଣ ହୋମୱାର୍କ କରିନଥିଲା ବୋଲି ଲେଟ୍ ହେଇଗଲା। ଏପଟେ ବର୍ତ୍ତମାନ ପୁଅକୁ ଛାଡ଼ିକି ମୁଁ ଆସିଲି। ସେପଟେ ରୁମ୍ ସବୁ ଏଣେ ତେଣେ ହେଇକି ପଡ଼ି, ତାକୁ ସଜାଡ଼ିବି। ସଜାଡ଼ି ସାରିଲା ପରେ ଗାଧେଇ ଯିବି। ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।